ହଁ ଯୋଉ ଏତେ ଦିନ ହେଲା ଶୀତ ଯୋଉ ପଡୁଛି 2-4 ଦିନ ହେଲା ଶୀତରେ ଥରୁ ହଉଛି ଘରୁ ବାହାରି ହେବନି ନା। ହଁ ତ ସତ କଥା ଆଉ ମୁଁ ତ 8 ଦିନ ହେଲେଣି ଗାଧେଇବାକୁ ନାହିଁ ଆଉ କି ସତରେ ନା କଣ ନା ମିଛରେ କହୁଛୁ ବା? ଗାଧେଇବାକୁ ନାହିଁ ଦେହ ହାତ ପାଉଁଶିଆ ପଡ଼ିଗଲିଣି। ମୁଁ ବା ସେଇଆ ବା 2-4 ଦିନ ହେଲା ଗାଧେଇନି। ହଉଛି ଘରୁ ପୁରା ମୁସ୍କିଲ ଭାରି। ଆଲା ନାଇଁ ପୁରୀ କି ଟୋକା ଆଇଲେ। ପିଲା ଦେଖିଲୁ ଶୀତରେ ଭାଇ କିଛି ପିନ୍ଧିନି ଜ୍ୟାକେଟ ଫ୍ୟାକେଟ ପିନ୍ଧିନି ସେ ଖାବ ଦେଖିଲୁ। ହେ ପୁଅ ତୋର କଣ ଶୀତ ହଉନି କି ରେ? ତୁ କଣ ଖାଲି ଦେହରେ ଯାଉଛୁ? ଶୀତ ହଉନି ମୁଁ ଶୀତରେ ହଉଛି 3ଟି କାରଣ ଅଛି। ଆସ ମୁଁ ସେ 3ଟି କାରଣ ଦେଖାଉଛି। ଶୀତର ପ୍ରଥମ କାରଣ ହେଉଛି ନିଆଁ। ଶୀତର ଦ୍ୱିତୀୟ କାରଣ ହେଉଛି ଟମାଟୋ ସକ୍ସ। ଟମାଟୋ ସକ୍ସ ଖାଆନ୍ତୁ ଶୀତରୁ ମୁକ୍ତି ପାଆନ୍ତୁ। ସଇଲାନି ରାତି ହେଇ ପୁଣି ଦିନ ହେଇକି ପୁଣି ରାତି ହେଇଗଲା ତ 3ଟି କାରଣ ସଇଲାନି ନା। ସତରେ ତ 3ଟି କାରଣ ସରିନି ଆଉ ଗୋଟେ ପିଲା ଯାଇ ମୁଁ ଆଇଲେ ତଥାପି ତୋର ସରିନି। ଟମାଟୋ ସକ୍ସ ଖାଆନ୍ତୁ ଶୀତରୁ ମୁକ୍ତି ପାଆନ୍ତୁ।